ନାହିଁ ଯିବା ଆସିବା ସୁବିଧା। ଗ୍ରାମବାସୀଙ୍କ ଯାତାୟତ ପାଇଁ ଭଙ୍ଗା କାଠ ପୋଲ ହି ସାହା। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସମ୍ବଲପୁର ରେଢ଼ାଖୋଲ ବ୍ଲକ ଭଟକାପଡ଼ାକୁ ବିକାଶ ଅପହଞ୍ଚ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଅନେକ ସୁବିଧାରୁ ଏଠାରେ ଲୋକ ବଞ୍ଚିତ। ପୂର୍ବରୁ ଭାଙ୍ଗି ଯାଇଥିବା ଏକ କଲଭର୍ଟ ଉପରେ କାଠ ତିଆରି ପୋଲ କରି ଯିବା ଆସିବା କରୁଛନ୍ତି ଗାଁ ଲୋକେ, କିନ୍ତୁ ସେହି ପୋଲ ବି ବର୍ତ୍ତମାନ ଭାଙ୍ଗି ଯାଇଛି। ଅତି ଦୟନୀୟ ଅବସ୍ଥାରେ ଲୋକମାନେ ଯାତାୟତ କରୁଛନ୍ତି। କାହାର ଦେହ ଖରାପ ହେଲେ ଏଠାରେ ଖଟିଆ ହିଁ କେବଳ ଲୋକଙ୍କ ଭରସା, ଏହି ଭିଜୁଆଲ ହିଁ ତାର ପ୍ରମାଣ। ଆଜିକି 20 ବର୍ଷ ହେଇଥିଲା କଲଭର୍ଟଟା, ସେ କଲଭର୍ଟଟା ଭାଙ୍ଗି ଗଲା, ବର୍ଷା ହେଇକିରି ଜୋର କରି ବର୍ଷା ହେଇଗଲା, ପାଣି ଆମ ସପ୍ଲାଇ ପାଣି ବି ନାହିଁ। ଆମ ଗାଁରେ ନଳକୂଅ ଦୁଇ ତିନିଟା ଅଛି, ସେଟା କାଦୁ ପାଣି ବି ବାହାରୁଛି, କେତେବେଳେ ବି ସେ ଗୁଣ୍ଡ ଟାଇପ୍ର ବାହାରୁଛି, ସେଟାକୁ ଛାଣି ଛୁଣା କରି ଖାଉ। ପ୍ରଶାସନକୁ ବି ଆମେ ଜଣଉଛୁ, ପ୍ରଶାସନ ବି କିଛି ଆମକୁ ତାମାନେ ଆକ୍ସନ ନେଉଛୁ। ରାସ୍ତାଘାଟ ପୁଲଡେ କହିଥିଲୁ, ପୁଲଟିକୁ ଗଲା କାଠ ପୁଲଡେ କହିଥିଲୁ, ସେ କାଠ ପୁଲଡା ଭାଙ୍ଗି ଗଲା। ସେ କାଠ ପୁଲରେ ତଥା ହେଲା ଯିବା ଆସିବା କରୁଛୁ, ଫର୍ମ ପକାଇଲେ ଗଲା କେହି ନାଇଁ ଶୁଣିବାକୁ, ଅଫିସ ଯାଉଛୁ ଗଲା ଅଫିସରେ ଗଲା କହୁଛୁ। ଫୁଲାଇ ପାଣି ଫୁଣା କିଛି ନାହିଁ, ଖାଲି କୂଅ ଦୁଇଟା ଅଛି, ନଳକୂଅ ଦୁଇଟା ଅଛି, କେତେବେଳେ ବାହାରିଲେ କେତେବେଳେ ନାହିଁ, କେତେବେଳେ କାଦୁ ଗଲା ବାହାରୁଛି। କେବଳ ସେତିକି ନୁହେଁ, ରାସନ ସାମଗ୍ରୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ଗ୍ରାମବାସୀ। ସମସ୍ୟା ନେଇ ବିଭାଗୀୟ ଅଧିକାରୀ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ଜଣାଇଛନ୍ତି ଗ୍ରାମବାସୀ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳୁଛି, ହେଲେ ସମାଧାନ ହେବାର ରାସ୍ତା ବାହାରୁନି। ସେପଟେ ପ୍ରଶାସନକୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଇ ଗାଁରେ ଆଜ୍ଞା ମେନ୍ ହେଲା ରାସ୍ତା, ତାପରେ ଆଜ୍ଞା ମେନ୍ ହେଲା କିଛି ଗୋଟେ ରୋଗୀ କିଛି ଅସୁବିଧା ହେଲା, ଜ୍ୱର ହେଲା, ମୁଣ୍ଡ ବଥା ହେଲା, କିଛି ହସ୍ପିଟାଲ ଯିବା କାରଣ କିଛି ବି ହେଲା, ରାସ୍ତା ଯିବା ପାଇଁ କିଛି ପୁରା ପ୍ରୋବ୍ଲେମ। ରାସ୍ତା କୋଉଠି ଭାଙ୍ଗି ଯାଇଛି, କୋଉଠି ପାଣି ଜମା ହେଇଯାଉଛି, କୋଉଠି ଯିବା ଆସିବା ପାଇଁ ପୁରା ପ୍ରୋବ୍ଲେମ ଆଜ୍ଞା। ମାନେ କୁହାଗଲାଣି ବି, ଲିଖିତ ଆକାର ଜଣାଗଲାଣି ବି, ତଥାପି କେହି ଶୁଣୁନାହାନ୍ତି। ବିକାଶ ନାଁରେ ଖାଲି ଡେଙ୍ଗୁରା ପିଟୁଛନ୍ତି ରାଜ୍ୟ ସରକାର, ହେଲେ ଆଜି ବି ଅନେକ ଗାଁ ରହିଛି ଯେଉଁଠି ସବୁ ସାତ ସପନ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଟକାପଡ଼ା ଗାଁରେ। ଗ୍ରାମରେ ରାସ୍ତା ନାହିଁ, ପାନୀୟ ଜଳର ବ୍ୟବସ୍ଥା ଠିକ ନାହିଁ, ନିର୍ବାଚନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ନେତାମାନେ ନିର୍ବାଚିତ ହେଉଛନ୍ତି, କିନ୍ତୁ ନିର୍ବାଚିତ ହେଲା ପରେ ଆଉ ପଞ୍ଚାୟତ କୌଣସି ସମସ୍ୟା ପ୍ରତି ଧ୍ୟାନ ଦେଉନାହାନ୍ତି, ସେଇଥିପାଇଁ ଆଜି ଏହି ଗ୍ରାମଗୁଡ଼ିକର ଅବସ୍ଥା ଏହିଭଳିଆ। ପ୍ରଶାସନ ଏହି ସମସ୍ୟାଗୁଡ଼ିକୁ ଗୁରୁତ୍ୱ ଦେଇ ସମାଧାନ କରିବା ନିହାତି ଦରକାର। ରେଢ଼ାଖୋଲରୁ ରାଜାପାଲ, ଦ ଅର୍ଗସ୍ ଡଟ୍ ଇନ୍।